ଆରେ ଜଗା, ତୁ କଣ ସତରେ କୃଷ୍ଣ ଅବତାର ସମୟରେ କା ପୁରୁଷ ଭଳି ରଣଭୂମି ଛାଡି ଦୌଡ଼ି ପଳାଇଥିଲୁ? ହଁ ବଳିଆ ଭାଇ, କଥାଟି ତ ସତ। ଯେହେତୁ ମୁଁ ମୋର ମାମୁଁ କଂସର ବଧ କରିଥିଲି, ତେଣୁ ତାଙ୍କର ଶ୍ୱଶୁର ମଗଧ ରାଜା ଜରାସନ୍ଧ ଏହାର ପ୍ରତିଶୋଧ ନେବା ପାଇଁ ମଥୁରାକୁ 17 ଥର ଆକ୍ରମଣ କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ମୁଁ ତାଙ୍କୁ ପରାସ୍ତ କରିଥିଲି। ତେଣୁ ସେ ମଥୁରାକୁ 18ତମ ଆକ୍ରମଣ କରିବା ସମୟରେ ରାଜା କାଳଯବନକୁ ଡାକିଥିଲେ, କାରଣ କାଳଯବନ ଭଗବାନ ଶିବଙ୍କ ଠାରୁ ବରଦାନ ପାଇଥିଲେ ଯେ ତାଙ୍କୁ ରଣକ୍ଷେତ୍ରରେ କେହି ବି ପରାସ୍ତ କରିପାରିବେ ନାହିଁ। ତେଣୁ ମୁଁ ଜାଣି ଶୁଣିକି ରଣକ୍ଷେତ୍ରରୁ ଦୌଡ଼ି ପଳାଇଥିଲି। ଆଉ ମୁଁ ଏହା ବି ଜାଣିଥିଲି ଯେ କାଳଯବନ ମୋ ପଛରେ ନିଶ୍ଚୟ ଆସିବ। ମୁଁ ଦୌଡ଼ି ଦୌଡ଼ି ଏକ ଗୁମ୍ଫାରେ ପହଞ୍ଚିଥିଲି, ଯେଉଁଠି ରାଜା ମୁଚୁକୁନ୍ଦ 1000 ବର୍ଷ ହେଲା ଚିର ନିଦ୍ରାରେ ଶୋଇଥିଲେ। ରାଜା ମୁଚୁକୁନ୍ଦ କିଏ ରେ ଜଗା? ରାଜା ମୁଚୁକୁନ୍ଦ ହଉଛନ୍ତି ବହୁତ ସାହସୀ ଏବଂ ବଳଶାଳୀ ରାଜା। ସେ ସ୍ୱର୍ଗରେ ଦେବତାଙ୍କୁ ସାହାଯ୍ୟ କରିଥିଲେ ଦାନବ ମାନଙ୍କୁ ହରାଇବା ପାଇଁ, ଏବଂ ସେଇ ଯୁଦ୍ଧ ସ୍ୱର୍ଗରେ 1 ବର୍ଷ ଧରି ଚାଲିଥିଲା। କିନ୍ତୁ ମନେ ରଖ, ସ୍ୱର୍ଗରେ 1 ବର୍ଷ ହଉଛି ପୃଥିବୀରେ 360 ବର୍ଷ। ତେଣୁ ଏହି ସମୟ ଭିତରେ ପୃଥିବୀ ପୃଷ୍ଠରେ ରାଜା ମୁଚୁକୁନ୍ଦଙ୍କର ପରିବାର ଏବଂ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଯାଇଥିଲା।